ଆମର ବିଧାୟକ ବିଷ୍ଣୁ ସେଠୀ ଆଜି ତାଙ୍କର ଖବର ପାଇକିରି ତାଙ୍କର ଦେହାନ୍ତର ଖବର ପାଇକି ଆମେ ମର୍ମାହତ ଆମେ ବହୁତ ଦୁଃଖିତ। ସେ ଜଣେ ମୋର ବନ୍ଧୁ ଥିଲେ, ମୋର ସାଙ୍ଗରେ ଦୁଇ ଦୁଇ ଥର ବିଧାୟକ ହିସାବରେ ବିଧାନସଭାକୁ ଆସିଥିଲେ, ମୋର ସାଙ୍ଗରେ ତାଙ୍କ ସମ୍ପର୍କ ବହୁତ ଭଲ ଥିଲା। ତେଣୁ ଆଜି ଏ ଖବର ପାଇଲା ପରେ ମୁଁ ବି କେବେ ବିଶ୍ୱାସ କରିପାରୁନାହିଁ ଯେ ସେ ଆମ ଗଣରୁ ଆମକୁ ଛାଡ଼ିକି ଚାଲିଯିବେ ବୋଲି। ତେଣୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ବିଧାନସଭାରେ ଉପନେତା ହିସାବରେ ତାଙ୍କର ସଠିକ୍ ଭାବରେ ଓଡ଼ିଶାର ବିଧାନସଭାରେ ଓଡ଼ିଶାର ସମସ୍ୟାକୁ ନେଇକିରି ସେ ମାନେ ଉପସ୍ଥାପନ କରୁଥିଲେ, ଆଉ ଅତି ସୁନ୍ଦର ଢାଙ୍ଗାରେ ମାନେ ଥିଲେ ମାନେ ଉପସ୍ଥାପନ କରୁଥିଲେ। ତା ସଙ୍ଗେ ସଙ୍ଗେ ସେ ଜଣେ ଏକାଧାରାରେ କବି ଜଣେ ଲେଖକ ଜଣେ ହିସାବରେ ତାଙ୍କୁ ଆମେ ଗଣନା କରୁ, ଯେହେତୁ ସେ ବିଧାନସଭାରେ ବି ବହୁତ ପ୍ରସଙ୍ଗରେ ଗୀତ ଗାଆନ୍ତି, ବହୁତ ସମୟରେ ସେ ଆମକୁ ମାନେ ହସାଉଥିଲେ ବି ବିଧାନସଭାରେ, ବହୁତ ବହୁତ ବଢ଼ିଆ ହିସାବରେ ମାନେ ବିଧାନସଭାରେ ସେ ତାଙ୍କ ବିଧାୟକ ପଦକୁ ସେ ଠିକ୍ ଭାବରେ ଚଲେଇ ନେଇଥିଲେ। କିନ୍ତୁ ଆଜି ସାରା ଓଡ଼ିଶା ଆଜି ସାରା ଓଡ଼ିଶାର ଅପୂରଣ କ୍ଷତି ହୋଇଛି, ତା ସଙ୍ଗେ ସେ ଭାରତୀୟ ଜନତା ପାର୍ଟି ବିଜେପିର ବି ଅପୂରଣ କ୍ଷତି ହୋଇଛି। ସେଥିପାଇଁ ଆଜି ଆମମାନେ ସମସ୍ତେ ଦୁଃଖିତ। ତାଙ୍କର ଶୋକ ସତ୍ୟନ୍ତ ପରିବାରକୁ ମୁଁ ଭଗବାନଙ୍କ ଠାରୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଦେବ ଭଗବାନ।